ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ନେଇ ସବୁବେଳେ ଗୋଟେ ଦ୍ୱନ୍ଦ୍ୱରେ ଭକ୍ତମାନେ। ପ୍ରଥମେ ଯେ କୋଭିଡ-19କୁ ନେଇ ଯେତେବେଳେ ସାରା ବିଶ୍ୱ ଚହଳ ସୃଷ୍ଟି କଲା, ସେତେବେଳେ ମନା କରିଦିଆଗଲା ଯେ ରଥଯାତ୍ରା ହୋଇପାରିବ ନାହିଁ। ରଥ କାମ ବି ଆରମ୍ଭ ହୋଇପାରୁନଥିଲା। ଯେତେବେଳେ ଓଡ଼ିଶାର ହାଇକୋର୍ଟ ଅର୍ଡର ଦେଲେ ଏବଂ ସେ ଅର୍ଡର କ୍ରମେ ପ୍ରତି ଜଗନ୍ନାଥ ମନ୍ଦିରରେ ଯେଉଁଠି ରଥଯାତ୍ରା ହୁଏ, ସେଠି ମଧ୍ୟ ରଥ କାମ ଆରମ୍ଭ ହୋଇଥିଲା। ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ ଗ୍ରାମରେ, ଯେଉଁଠି ପ୍ରସିଦ୍ଧ ଏ ଅଞ୍ଚଳର ରଥଯାତ୍ରା। ଏହି ରଥଯାତ୍ରାରେ ରଥ କାମ ମଧ୍ୟ ଚାଲିଥିଲା। ଆଜି ହଠାତ୍ ସୁପ୍ରିମକୋର୍ଟର ଏଠି ଅର୍ଡର କ୍ରମେ ରଥଯାତ୍ରା ଆଜି ବା ରଥ କାମ ଆଜି ବନ୍ଦ ହୋଇଯାଇଛି। ରଥଯାତ୍ରା ହେବ କି ନାହିଁ, ତାହା ସନ୍ଦେହ ଘେରରେ। ଆମେ ବର୍ତ୍ତମାନ ଅଛନ୍ତି କେରଡ଼ାଗଡ଼ରେ। ଯେ ଅଛନ୍ତି ଆମର ବିଷୋୟୀ ଅଛନ୍ତି, ମନ୍ଦିର ବିଷୋୟୀ, ତାଙ୍କ ସହିତ କଥା ହେବା, ସେ କ'ଣ କହିବେ। ଆଜ୍ଞା, ଏମସି ନ୍ୟୁଜକୁ ସ୍ୱାଗତ। ଆପଣ କହିବେ ଆଜି କାହିଁକି ରଥଯାତ୍ରା ବନ୍ଦ ବା ରଥ କାମ ବନ୍ଦ ହେଲା? ଆମେ ତ ରଥ ତିଆରି କରି ଚାଲିଛୁ। ତୃତୀୟ ପର୍ଯ୍ୟାୟ, ଆଉ ଗୋଟିଏ ପର୍ଯ୍ୟାୟ ହେଲେ ଆମର ସରିଥାନ୍ତା। କିନ୍ତୁ ତହସିଲଦାର ବନ୍ଦ କରିଦେଲେ ଯେ କଲେକ୍ଟର କହିଛନ୍ତି ଯେ ରଥ ଆଉ ଚାଲିବ ନାହିଁ, ଯେ ରଥ ଇଏ କରିବେନି। କେତେବେଳେ କହିଲେ ଏଇଟା? ସେଟା ମୋତେ 12ଟା ବେଳେ କହିଲେ। 12ଟା ବେଳେ କହିଲେ? 12ଟା ବେଳେ କହିଲେ। ଆଚ୍ଛା, ରଥଯାତ୍ରା ହେବ କି ନାହିଁ ଆଉ? ରଥ ହବନି ବୋଲି କହୁଛନ୍ତି, ଆଉ ରଥ ଚାଲିବନି। ଆଚ୍ଛା। ତେଣୁ ବନ୍ଦ ରହିଗଲା ଆଉ। କ'ଣ କହିବେ ଆପଣ ଯେ ଏଇ ଯୋଉ ରଥଯାତ୍ରା ପାଇଁ ଯେ ଭକ୍ତମାନଙ୍କ ମନ ଭିତରେ ଯୋଉ ପ୍ରକାର ଆଶଙ୍କା ଥିଲା, ରଥ ଚାଲିବ କି ନାହିଁ, ରଥ ସମସ୍ତେ ରଥ କାମ ଚାଲିଥିଲା ସମସ୍ତେ। ଯେତେବେଳେ ବନ୍ଦ ହେଇଗଲା, ତେଣୁ ଆମେ କ'ଣ କହିବା କାହାକୁ? ଆଉ କିଛି କହିପାରିବାନି। ତେଣୁ ଭକ୍ତଙ୍କର ଥିଲା ଯେ ଆମ ଘରେ ରଥ ହେଲେ ଟାଣିବା। ଯେତେବେଳେ ଏ ଯେଉଁ କରୋନା ପାଇଁ, ତେଣୁ ଯେତେବେଳେ ସେ ବନ୍ଦ କରୁଛନ୍ତି, ଆମେ କ'ଣ କରିପାରିବା? ଏମିତି କଥା ଆଉ। କ'ଣ କହିବେ ଆପଣ? ମାନେ ଏ ରଥ ବନ୍ଦ ହେଲେ ଆପଣଙ୍କ ମତାମତ କ'ଣ ଆପଣ ମତ କେମିତି ଆଉ କ'ଣ? ଆମେ ତ ନିଜେ ଇଏ, ତେଣୁ ଆମେ ଆଉ କ'ଣ କହିବୁ? କିଛି କହିପାରିବୁନି। ସେ ବନ୍ଦ ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ଆମର କିଛି କହିବାର ନାହିଁ। ଆଉ ଆମେ କ'ଣ ତାପରେ କିଛି କରିପାରିବୁ? ଏମିତି କଥା ଆଉ। ଆପଣ ପରିଚୟ ଦେବେ? ମୁଁ ମଦନ ମୋହନ ରଥ, ବଡ଼ପଣ୍ଡା, କେରଳାଡ଼ ମନ୍ଦିର। କ'ଣ ଆଜି ରଥ କାମ ଚାଲିଥିଲା, ଅଚାନକ ରଥ କାମ ବନ୍ଦ ହେଇଗଲା, କ'ଣ ପାଇଁ? ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ବନ୍ଦ କରାହେଇଛି। ତେଣୁକରି କାମ କରୁଥିବା ଆମର ଯେଉଁ ମିସ୍ତ୍ରୀ ଫିସ୍ତ୍ରୀ ଆସିଥିଲେ, ସବୁ ବନ୍ଦ ବନ୍ଦ କରିଦେଲେ ଆଉ। ସେ ଯୋଉ ଏଇଟା କେବେ ଭକ୍ତମାନଙ୍କୁ କେତେ ପୁରା ଆଘାତ ଲାଗିଥିବ ଭାବୁଛନ୍ତି ଆପଣ? ଏଇଟା ତ ନିଶ୍ଚିତ ଭାବରେ ଆଘାତ ଲାଗୁଛି। ଠାକୁରଙ୍କର ଏଡ଼େ ବଡ଼ ନୀତି, ବର୍ଷରେ ଥରେ ରଥଯାତ୍ରା, ହଁ, ଆଉ ବନ୍ଦ ହେଇଗଲା, ସମସ୍ତଙ୍କ ମନ ପ୍ରାୟ ଦୁଃଖ। ବହୁ ବର୍ଷର ପୁରାତନର ଯୋଉ ବହୁ ବର୍ଷ ପରମ୍ପରା ଅଛି, ଦୀର୍ଘ ଦିନ, ଏଇଟା ଦୀର୍ଘ ଦିନ ଧରି। କେବଳ ଏଇ ଯୋଉ ଏଇ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର ନୁହେଁ, ଯେତେବେଳେ ପୁରୀର ଜଗନ୍ନାଥ ମନ୍ଦିର କାହିଁ କେତେ ବର୍ଷ କାମ ତ ବନ୍ଦ ହେଇଗଲା, କେମିତି ଭାବୁଥିବେ ଆପଣ? ଆପଣ ମତାମତ କଣ? ମାନେ ମତାମତ ହଉଛି, ଦୀର୍ଘ ଦିନ ଧରି ଠାକୁରଙ୍କର ଯୋଉ ନନ୍ଦିଘୋଷ ଗଡୁଥିଲା ବହୁତ ଦିନ, ବୋଧେ ମୋ ବୟସ ଆସି 50+ ହେଲାଣି, ମୁଁ ଦେଖିନି କେବେ ରଥଯାତ୍ରା ବନ୍ଦ। ଯେତେବେଳେ ଓଡ଼ିଶାରେ ସବୁ ବନ୍ଦ ହେଇଗଲା, ରଥଯାତ୍ରା ସବୁଆଡ଼େ ବନ୍ଦ ହେଇଗଲା, ତେଣୁକରି ଏଠି ବି ବନ୍ଦ ହେଇଗଲା। ବହୁତ ମର୍ମାହତ, ଦୁଃଖିତ ମଧ୍ୟ। ମାଳିକାର ଥିଲା ଯୋଉ ରଥ ଦିନେ ତେଣୁକରି ବନ୍ଦ ମାଳିକା ହବ। ବଚନ ହିଁ ସତ୍ୟ ହେଲା। ସତ୍ୟ ହେଲା। ହଁ। ଯାହା ଦେଶ ପାଇଁ ବା ରାଜ୍ୟ ପାଇଁ ବିପଦ ଅଛି ଭାବୁଛନ୍ତି କି ଆପଣ? ଆପଣ ନିଶ୍ଚୟ। ମତାମତ କଣ? ନିଶ୍ଚୟ ନିଶ୍ଚୟ ତ ବିପଦ ତ ଚାଲିଛି। ଆମେ ସେ ବିପଦ କଥା କହିବାନି, ତଥାପି ମାଳିକା ବଚନ ହିଁ ସତ୍ୟ ହେଲା। ପରିଚୟ ଦିଅ। ଆପଣ ପରିଚୟ ଦେବେ? ବଳରାମ ମିନ୍ହାଣୀ, କେରଳାଗଡ଼ ଶ୍ରୀ ଜଗନ୍ନାଥ ଚିତ୍ରକାର। ମୁଁ ଦୀର୍ଘ 20 ବର୍ଷ ହେଲା ଚିତ୍ରକାର ଭାବେ ଏଠି ନିଯୁକ୍ତି ପାଇଛି। ଆଗରୁ ଆମ ଜେଜ ବାପା ଅମଳରୁ ବହୁତ ଏଇଠି ବି କାର୍ଯ୍ୟ କରୁଥିଲେ। ଯାହା ହଉ, ମୁଁ ଚିତ୍ରକାର ଭାବେ ଚିତ୍ର କରୁଛି। ଠାକୁରଙ୍କ ଚିତ୍ର ତ ଚାଲିଛି, କିନ୍ତୁ ଦୁଃଖର ବିଷୟ ଯେ ସୁପ୍ରିମକୋର୍ଟ, ଆମେ ଶୁଣିଲୁ ଯେ ସୁପ୍ରିମକୋର୍ଟ ବନ୍ଦ, ରଥ ବନ୍ଦ କରିଦେଇଛନ୍ତି। ସେଥିଲାଗି ଭାରି ଦୁଃଖିତ। ଆଉ ମହାରଣା ମାନେ ରଥ ତିଆରି କରୁଥିବା ବେଳେ ବର୍ତ୍ତମାନ ସେମାନେ ମନ ଦୁଃଖ କରି ଫେରିଗଲେ। ରଥ ବନ୍ଦ ହେଇଗଲା। ଆଉ ଠାକୁରଙ୍କ ନୀତି ତ ଚାଲିଛି, ଆଉ ଚିତ୍ର ବି ଚାଲିବ, ଠାକୁର ଚିତ୍ର ହେବେ। ଆଉ ସେଥିପାଇଁ ଆମମାନଙ୍କ ମନ ଦୁଃଖ। ଯାତ୍ରା ଯେତେବେଳେ ବନ୍ଦ ହେଇଯାଉଛି, ବହୁତ ଦିନର ଏଇଟା ପରମ୍ପରା ନଷ୍ଟ ହେଇଯାଉଛି। ସେଥିଲାଗି ଭାରି ମନ ଦୁଃଖ ଆମେ। ଆଉ ଏମିତି ଜଗନ୍ନାଥ କାହିଁକି ଏମିତି କରୁଛନ୍ତି ଯେ ଯାହାକି ଆମମାନଙ୍କର କ'ଣ କେତେବେଳେ ହବ କହି ହେଉନି। ସେମାନେ ବହୁତ ଇଏ କରି ବହୁତ ବର୍ଷର ରଥଯାତ୍ରା ଆଜି ଯେତେବେଳେ ବନ୍ଦ ହେଇଯାଉଛି, ବହୁତ ମନ କଷ୍ଟ ହେଉଛି। ଆପଣ ପରିଚୟ ଦେବେ? ମୋ ନାଁ ଅନନ୍ତ କରଣ, ଆଳି ବ୍ଲକ ଏକମଣିଆ ପଞ୍ଚାୟତରେ ଆମ ଘର। ଆଚ୍ଛା, ଆପଣ ଯୋଉ ଆଜି ଏ ରଥ କାମ ଯେଉଁ ବନ୍ଦ ଚାଲିଥିଲା, ସୁପ୍ରିମକୋର୍ଟ ଅର୍ଡର କ୍ରମେ ରଥଯାତ୍ରା ବନ୍ଦ ହେବ ବୋଲି ବା ରଥ କାମ ବନ୍ଦ ହେଇଗଲା, ସେ ସପକ୍ଷରେ ଆପଣ କ'ଣ କହିବେ? ଯିଏକି ଆମର ଆଜିକୁ 1000 ବର୍ଷ, 2000 ବର୍ଷ ତଳରୁ ରଥଯାତ୍ରା ସବୁ ସମୟରେ ଚାଲି ଆସିଛି। ଆ ପାଇଁ ଆଜି ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଇସାରିଛି, ତେଣୁ ସବୁ ଲୋକ ଦୁଃଖିତ ଏବଂ ଜଗନ୍ନାଥଙ୍କର ସବୁ ଭକ୍ତମାନେ ବି ଦୁଃଖିତ। ଆ ପାଇଁ ପୁରୀର ମନ୍ଦିର ରଥ ବି ବନ୍ଦ ହୋଇଯାଉଛି। ତେଣୁ ଆମର ତ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର କେଡ଼ାଗଡ଼, ଏଇଟା ଗାଉଁଲି ଏରିଆ ରଥଯାତ୍ରା। ତଥାପି ସେମାନେ ଯେତେବେଳେ ପୁରୀ ମାନେ ପୁରୀ ରଥଯାତ୍ରା ଯେତେବେଳେ ବନ୍ଦ ହୋଇସାରୁଛି, ତେଣୁ ଆମେ ବି ମାନିବା ପାଇଁ ବାଧ୍ୟ। ତେଣୁ ଆଜିର ପରମ୍ପରା ସବୁ ଯେମିତି ଚାଲି ଯାଉଛି, ଆମ ଏ ଯେଉଁ ଆମର ଏ ସମୟରେ କିନା ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ଜଗତରନାଥ ଜଗନ୍ନାଥ, ସେ ହେଉଛନ୍ତି ଯାହାର ବଡ଼ ଠାକୁର, ଯାହାକୁ ସମସ୍ତେ ଭାବି ସବୁ ରୋଗ ବୈରାଗ ଭୁଲି ଯାଇ ଠାକୁରଙ୍କ ପାଖକୁ ଆସନ୍ତି। ଆଜି ସେ ରଥଯାତ୍ରା ଆଜି ବନ୍ଦ ହେଇଯାଉଛି, କିନ୍ତୁ ବଡ଼ ଦୁଃଖର ବିଷୟ। କିନ୍ତୁ ସୁପ୍ରିମକୋର୍ଟ କ'ଣ କେମିତି ୟାକୁ ଅର୍ଡ଼ର ଦେଲେ, କିନ୍ତୁ ଆଜି ସମସ୍ତେ ମର୍ମାହତ, ସବୁ ଭକ୍ତମାନେ ଦୁଃଖିତ। କିନ୍ତୁ ଏହା ପାଇଁ ଆମେ ବି କ'ଣ କରିପାରିବୁ? କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦେଉଛି, ତେଣୁ ଅର୍ଡ଼ର ମାନିବା ପାଇଁ ଆମେମାନେ ବାଧ୍ୟ। ତେଣୁ ବହୁତ ଦୁଃଖରେ ସହିତ ଆମେ କହୁଛୁ, କିନ୍ତୁ ଭଗବାନଙ୍କୁ କ'ଣ କେମିତି ଆମେ ରଥଯାତ୍ରା ଦିନ ଟଣା ହେବ। ତେଣୁ ଲୋକମାନେ ତ ଟାଣିବେ ନାହିଁ ବୋଲି ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛି। ଯଦି ଭଗବାନଙ୍କର ସେମିତି କିଛି ଉପାୟ ଥାଏ, ଆଉ କୌଣସି ଉପାୟରେ ବି ରଥ ଟଣା ହେଇପାରିବାର, ସେ ଭଗବାନ ହିଁ ଯାହା କରିବେ ବିଚାର, ଆମ ହାତରେ କିଛି ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ସୁଦ୍ଧା ରଥ ବନ୍ଦ ହେବନି ସେମିତି ଗ୍ୟାରେଣ୍ଟି ବି ନାହିଁ। ଯେହେତୁ ଶୁଣାଯାଉଛି, କିଛି ଲୋକ କହୁଛନ୍ତି ରଥଯାତ୍ରାକୁ ରଥକୁ ଦରକାର ପଡ଼ିଲେ ଘୋଡ଼ା ଟାଣି ପାରନ୍ତି, ଦରକାର ପଡ଼ିଲେ ହାତୀ ବି ଟାଣି ପାରନ୍ତି। ସେ ହେଉଛି ଠାକୁରଙ୍କର ଲୀଳା, ଯିଏ ଜଗତର ନାଥ ଜଗନ୍ନାଥ, ଯାହା ପାଇଁ ଏ ଦୁନିଆ ରହିଛି, ଯାହା ପାଇଁ ଆଜି ଆମେ ସବୁ ସୃଷ୍ଟି ଏ ଦୁନିଆ। ତେଣୁ ଆମେ କିଛି କହିକି ବି ଆମେ କିଛି କରିପାରିବୁ ନାହିଁ। ଯେହେତୁ ସୁପ୍ରିମକୋର୍ଟର ଅର୍ଡ଼ର, ତାକୁ ମାନିବା ପାଇଁ ଆମେମାନେ ବାଧ୍ୟ। ଆପଣ ପରିଚୟ ଦେବେ? ମୋ ନାଁ ହେଉଛି ବାଦଲ ଚନ୍ଦ୍ର ବଳ, ଗ୍ରାମ ବାଲିକଣା। ହୁଁ। କ'ଣ କହିବେ, ଯେଉଁ ରଥ କାମ ଚାଲିଥିଲା, ଆଜି ସୁପ୍ରିମକୋର୍ଟର ଅର୍ଡର କ୍ରମେ ରଥ କାମ ବନ୍ଦ ହେଇଗଲା, ଆପଣ ଭକ୍ତ ହିସାବରେ କ'ଣ କେମିତି ମର୍ମାହତ ଅଛନ୍ତି, ସେ ବିଷୟରେ କହିବେ ଟିକେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସବୁ ସେଇ କାଳିଆ ସାଆନ୍ତ ଭରସା। ତାଙ୍କରି ଆଦେଶ ହେଲେ ରଥ ଚାଲିବ, ତାଙ୍କରି ଆଦେଶ ହେଲେ ରଥ ବନ୍ଦ ହବ। ମଣିଷ ଆକୁ କେହି କିଛି କରିପାରିବେନି। ଆମେ ଭକ୍ତ, ସେ ଭଗବାନ। ତାଙ୍କରି ଆଦେଶରେ ହିଁ ଯାହା ହବ। ମୁଁ ସେ ବିଷୟରେ ଆଉ କିଛି କହିବି ନା। ହେ ପ୍ରଭୁ। ଆପଣଙ୍କ ପରିଚୟ ଦେବେ ଟିକେ? ମୋ ନାଁ ଜେନାମଣି ମାଝୀ। ଆମ ଘର କେରଳାଗଡ଼, ଏ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଆମେ ପୂର୍ବାପୁରୁଷ ଦେଖିଆଉଛୁ ରଥ ଟଣା ହୁଏ। ସେଠି ଠାକୁର ପହଣ୍ଡି ହୁଅନ୍ତି, ଗୁଣ୍ଡିଚା ମୁଣ୍ଡ ଯାଆନ୍ତି ମାଉସୀ ଘରକୁ। ଆଉ ସେଠୁ ଆମେ ବି ରଥ ଦଉଡ଼ି ଧରଉଁ, ଆମମାନେ କଡ଼ିକାଟ ଧରଉଁ। ଆଉ କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେଇଛି। କ'ଣ ଠାକୁରଙ୍କ ଦୟା ଆଉ। ନା, ଭକ୍ତ ହିସାବରେ ଆପଣଙ୍କୁ କେତେ ମର୍ମାହତ ହେଇଛି, କେତେ କଷ୍ଟ ହେଇଛି ରଥ ବନ୍ଦ ବହୁତ ହେଇଛି? ଟିକେ ମନ ଦୁଃଖ ହେଉଛି, କାରଣ ମାନେ ଆମେ ସେ ସେବାୟତ ଠାକୁରଙ୍କର, କିନ୍ତୁ ଆମେ ରଥରେ ରହିକି କଡ଼ିକାଟ ଧରଉଁ ଏବଂ ଦୌଡ଼ା ଏପଟ ସେପଟ କରୁ, ଆଉ ଆଗକୁ ପଛକୁ ରଥ ବି ହୁଏ। ତେଣୁକରି ଏ ବର୍ଷ ତ ବଢ଼େଇମାନେ ପଳେଇଗଲେ କ'ଣ ଅଧା କରିକି ଆଉ। ଶୁଣିଲେ ମନ୍ଦିର ପ୍ରଶାସନ, ମନ୍ଦିର ପୂଜକ ଏବଂ ସାଧାରଣ ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା କ'ଣ ଥିଲା। ସମସ୍ତେ ମର୍ମାହତ ହୋଇଛନ୍ତି। ଯେତେବେଳେ ଏଇ ଜଗନ୍ନାଥଙ୍କ ରଥଯାତ୍ରା କାହିଁ କେଉଁ ହଜାର ହଜାର ବର୍ଷ ତଳରୁ ଏଇ କେଡ଼ାଗଡ଼ ନୁହେଁ, ସାରା ଓଡ଼ିଶାରେ ହଜାର ହଜାର ମନ୍ଦିର ଅଛି ଯେଉଁଠି ରଥ ଟଣା ହୁଏ। ସବୁ ଭକ୍ତମାନଙ୍କ ମନ ଭିତରେ ସେଇ ଗୋଟିଏ ପ୍ରକାର ଚିନ୍ତା ଏବଂ ଭାବନା, ବୋଧେ ମାଳିକା କଥା ସତ୍ୟ ହେବ। ମାଳିକା କହିଥିଲେ ଯେ ନିଶ୍ଚୟ ସମୟ ଆସିବ, ରଥଯାତ୍ରା ନନ୍ଦୀ ବା ଘୋଷଯାତ୍ରା ବନ୍ଦ ହେବ ଜଗନ୍ନାଥଙ୍କର। ଆଜି ସେ କଥା ସତ୍ୟ ହେଇଛି। ବୋଧେ ସମସ୍ତଙ୍କର ଆଶା ଆକାଂକ୍ଷା ଯେ କାହିଁ ନିଶ୍ଚୟ ବିପଦ ବୋଧେ ଆସିପାରେ ରାଜ୍ୟ ପାଇଁ, ଏ ଦେଶ ପାଇଁ। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ଆଜି ଅର୍ଡର ଦେଇଛି, ସେଇ ଅର୍ଡର କ୍ରମେ ଯେବେ ରଥଯାତ୍ରା ରଥ କାମ ଆଜି ବନ୍ଦ ହେଇଗଲା, ଆଉ ରଥଯାତ୍ରା ଯେହେତୁ ଆଉ ଅଳ୍ପ ଦିନ ଅଛି, ରଥ ଆଉ ଗଢ଼ା ହେବ କି ନାହିଁ, ରଥଯାତ୍ରା ହେବ କି ନାହିଁ, କ'ଣ ଫାଇନାଲ ନିଷ୍ପତ୍ତି ତା ପରବର୍ତ୍ତୀ କ୍ରମେ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ଏମ୍ସି ନ୍ୟୁଜ୍, ପରଶୁରାମ ସ୍ୱାଇଁ।